ସିଜିନ୍ ଅନୁସାରେ ଆମେ ବଗିଚାରେ ତ ବହୁତ ଭଲ ଭଲ ଗଛ ଲଗେଇଥାନ୍ତି, ଆଉ ଯେତେ ଦାମୀ ଗଛ ହେଇଥାଉ ନା କାହିଁକି, ଆଉ ଯେତେ ସେଥିରେ ଫୁଲ ଫୁଟୁଥାଉ ନା କାହିଁକି, ସବୁ ଫିକା ଲାଗେ ଆମର ମନ୍ଦାର ଫୁଲ ପାଖରେ। କାରଣ ଆମେ ସକାଳ ହେଲା ମାନେ ପ୍ରଥମେ ଖୋଜନ୍ତି ମନ୍ଦାର ଫୁଲ। ଯଦି ମନ୍ଦାର ଫୁଲ ଗୋଟେ ହଉ କିମ୍ବା 100ଟା ହଉ, ଯେତେ ଅଧିକା ହଉ କି କମ୍ ହଉ, ଯେତିକି ପାଆନ୍ତି ଆମେ ବହୁତ ଖୁସି ହୁଅନ୍ତି। କାରଣ ମନ୍ଦାର ଫୁଲ ପାଇଲେ ନା ଆମ ଦେବାଦେବୀ ବହୁତ ସନ୍ତୁଷ୍ଟ ହେଇଥାନ୍ତି, ସେଥିପାଇଁ ଆମକୁ ବି ବହୁତ ଖୁସି ଲାଗେ। ମୋତେ ତ ବହୁତ ଭଲ ଲାଗେ ମନ୍ଦାର ଗଛ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ଆପଣ ଜଣାଇବେ। ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବହୁତ ଗୁଡ଼ିଏ ଯେତେବେଳେ ଡାଳ ପାଏ ନା ଭଲ ଭଲ, ତାକୁ ଲଗେଇ ଦେଇଥାଏ। ତ ମୋର ଏଠି ଡାଳ କିଛି 2ଟା ଲଗେଇଥିଲି, ବହୁତ ଗୁଡ଼ିଏ ତ ଲଗେଇଛି, କିନ୍ତୁ 2ଟା ଗଛରେ ନା ବହୁତ ବଢ଼ିଆ ବଢ଼ିଆ ଫୁଲ ଫୁଟୁଛି, ଯେଉଁ ଫୁଲ ମୋ ପାଖରେ ନଥିଲା। ଆଉ ଆଜି ବି ମଧ୍ୟ 2ଟା ଗଛର ବହୁତ ହି ବଢ଼ିଆ ଭାବରେ 2ଟା ଫୁଲ ଫୁଟିଛି। ମୋତେ ସବୁ ଗଛ ତ ବହୁତ ପସନ୍ଦ, କିନ୍ତୁ ମନ୍ଦାର ଗଛ ମୋତେ ଅଧିକା ପସନ୍ଦ। ସେଥିପାଇଁ ମୁଁ ବହୁତ ଗୁଡ଼ିଏ ଡାଳ ଲଗେଇଛି, ଡାଳରୁ ଗଛ କରିଛି। ଆଜି ସେଇ ଡାଳରେ ଯେଉଁ ଲଗେଇଥିଲି, ସେଇ ଡାଳରେ ଆଜି 2ଟା ଫୁଲ ଫୁଟିଛି, ଆଉ 2ଟା ଯାକ ଫୁଲ ବହୁତ ହି ସୁନ୍ଦର। ଆଗରୁ ବି ଆପଣଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିଥିଲି ସେ ଫୁଲର। ଆଉ ଫୁଲ ଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଛୋଟିଆ ଛୋଟିଆ ଚକୋଲେଟ୍ ଡବାରେ ଲାଗିଛି। ଆଉ ଚକୋଲେଟ୍ ଡବାରେ ଲାଗିକି ବହୁତ ଗୁଡ଼ିଏ ଫୁଲ ଦେଲାଣି ମୋତେ, 4-5ଟା ପାଖାପାଖି। ଶ୍ଵେତ ମନ୍ଦାର ବି ମଧ୍ୟ ସେଇଭଳି ବହୁତ ଗୁଡ଼ିଏ ଆଜି ଫୁଲ ଫୁଟିଛି, ଆଉ କଢ଼ ବି ବହୁତ ଗୁଡ଼ିଏ ଆସିଛି। ତ ଏସବୁ ଗଛର ସବୁଠାରୁ ଅଧିକା ଜଉଆ ପୋକ ଲାଗେ ଆମର ଶ୍ଵେତ ମନ୍ଦାରରେ। କିନ୍ତୁ ଶ୍ଵେତ ମନ୍ଦାର ଯଦି ଆପଣ ଖରା ଜାଗାରେ ରଖିବେ ନା, ତାହେଲେ କିଛି ବି ଜଉଆ ପୋକ ଲାଗିବେନି। ଛୋଟିଆ ଛୋଟିଆ କୁଣ୍ଡରେ ଆପଣ ବହୁତ ଗୁଡ଼ିଏ ଶ୍ଵେତ ମନ୍ଦାର ବି ପାଇଯିବେ। ହାଇବ୍ରିଡ଼ ମନ୍ଦାର ଗଛରେ ଟିକେ ଡେରିରେ ଜଉ ପୋକ ଲାଗିଥାଏ, ଆଉ ବହୁତ ସହଜରେ ସେ ରିମୁଭ୍ ହେଇଥାଏ। କିନ୍ତୁ ଦେଶୀ ଗଛରେ ନା ଟିକେ ମିଠା ଅଂଶ ଅଧିକା ଥାଏ, ଆଉ ଦେଶୀ ଗଛର ଡାଳ କେନା ଯେତେ ଗ୍ରୋଥ୍ ହେଇଥାଏ ନା, ସେଥିପାଇଁ ସେ ଅଧିକା ପୋକ ଲାଗିଥାଏ, ଆଉ ସେ ପୋକ ରିମୁଭ୍ କରିବା ବି ବହୁତ କଷ୍ଟ ହେଇଥାଏ। କିନ୍ତୁ ଆପଣମାନେ ଯଦି you ହ୍ୟାଙ୍ଗର ସ୍ପ୍ରେ କରିବେ ନା, ତାହେଲେ ଆପଣଙ୍କ ଗଛରୁ ସବୁ ଇଜିଲି ରିମୁଭ୍ ହେଇଯିବ ଜଉ ପୋକ। ତ ଏଇଟା ବି ମଧ୍ୟ ମୋର ଦେଖନ୍ତୁ, ମୋର ଯେଉଁ ନାଲି ହାଇବ୍ରିଡ଼ ମନ୍ଦାର, ତ ଏଇ କିଛି ଦିନ ପାଖାପାଖି ହବ ମୋର ଗଛରେ ବହୁତ ଗୁଡ଼ିଏ ପୋକ ଲାଗିଥିଲା, ଆଉ ତାର ସଲ୍ୟୁସନ୍ ମୁଁ ଆପଣଙ୍କ ସହିତ ବି ଗୋଟେ ସେୟାର କରିଛି। ବହୁତ ହି ବଢ଼ିଆ ଘରୋଇ ତିଆରି ମେଡ଼ିସିନ ତିଆରି କରିକି ମୁଁ ଆଡ଼୍ କରିଥିଲି, ଯେଉଁଥିରେ କିଛି ବିଷ ଫିଷ ମୁଁ ସ୍ପ୍ରେ କରିନଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଏବେ କଢ଼ ଗୁଡ଼ାକ ପୁରା, ମାନେ କଢ଼ରୁ ପୋକ ଦୂର ହେଇଯାଇଛି, ଆଉ କଢ଼ ଗୁଡ଼ାକ ପୁରା ପୁରଷ୍ଟ ଭାବରେ ଆସୁଛି। କାରଣ ପୋକ ଲାଗିଲା ମାନେ ନା କଢ଼ଟି ସାଇଜ୍ ଛୋଟ ଆସେ, ସେଥିପାଇଁ ବହୁତ ଦୁଃଖ ଲାଗେ ମୋତେ, କାହିଁକିନା ଗଛ ଗୁଡ଼ାକ କେତେ କଷ୍ଟରେ ଆମେ ବଡ଼ କରୁଛନ୍ତି, ନଷ୍ଟ ହେଲା ମାନେ ତ କଷ୍ଟ ହବ। ସେଥିପାଇଁ ଆପଣଙ୍କ ମନ୍ଦାର ଗଛ ଯଦି କିଛି ପୋକ ଲାଗୁଛି ନା, ତାକୁ ରିମୁଭ୍ କରନ୍ତୁ ଜଲ୍ଦି ଜଲ୍ଦି, କାରଣ ରିମୁଭ୍ ଯଦି ସମୟ ଅନୁସାରେ ନ କରିବେ ତାହେଲେ ସେ କ୍ଷତି ଅଧିକ ପହଞ୍ଚେଇବ। ଆପଣଙ୍କ ଗଛର ଡାଳ କେନା ଶୁଖେଇବାକୁ ଲାଗିଯିବ, ଆଉ ତା ସାଥିରେ ଆପଣଙ୍କ ଗଛରୁ ନା ବହୁତ ଗୁଡ଼ିଏ ଜୁଆ ପୋକ ଲାଗିକି ଭିଟାମିନ୍ ଶୋଷିକି ଗଛକୁ ପୁରା ଦୁର୍ବଳିଆ କରିଦେବେ। ସେଥିପାଇଁ ଆପଣଙ୍କ ମନ୍ଦାର ଗଛର ଯତ୍ନ ସଠିକ୍ ଭାବରେ ନିଅନ୍ତୁ। ଆଜି ମୋ ଫୁଲ ଦେଖିକି ମୋତେ ବହୁତ ଖୁସି ଲାଗୁଛି, ଆଉ ଫୁଲ ପାଖରେ ବସିକିନା କିଛି ସମୟ ବିତେଇଥିଲି, ବହୁତ ଖୁସି ଲାଗିଲା। ଫୁଲ ଗୁଡ଼ା ବହୁତ ବଡ଼ ଥିଲା, ମୋ ହାତ ପାପୁଲି ଠାରୁ ଆହୁରି ବଡ଼ ଥିଲା, ସେଥିପାଇଁ ମୋତେ ବହୁତ ହି ଭଲ ଲାଗେ ଏଇ ଫୁଲ ଗଛଟା। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି।